ହ୍ୟାଲୋ ହାଏ ନମସ୍କାର RL ବ୍ଲକ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଇଏ ଯେଉଁ ଭିଡ଼ିଓଟି ହେଉଛି, ଏ ଭିତରକନିକାର ସେକେଣ୍ଡ ପାର୍ଟ। ଯଦି ଆପଣମାନେ ଫାର୍ଷ୍ଟ ପାର୍ଟଟି ଦେଖିବାକୁ ଚାହୁଁଛନ୍ତି ତ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମଉସା ଏବେ ବୋଟ୍ଟି ଷ୍ଟାର୍ଟ କରିବେ, ଆମେ ଏବେ ଯିବୁ। ଏଠି ମଧ୍ୟ ଏକ କୁମ୍ଭୀର ଦେଖନ୍ତୁ, ଆପଣଙ୍କୁ ପ୍ରତି ଗୋଟେ ମିନିଟ୍ରେ ଏଠାରେ କୁମ୍ଭୀର ଦେଖିବାକୁ ମିଳିବ, ଅସଂଖ୍ୟ କୁମ୍ଭୀର। ଏଠି ମଧ୍ୟ ଏକ ଦେଖନ୍ତୁ, ବୁଝା ପ୍ରତି ମିନିଟ୍ରେ ଆପଣଙ୍କୁ କୁମ୍ଭୀର ଏଠାରେ ଦେଖିବାକୁ ମିଳିବ। ତ ଫାଇନାଲି ଆମେ ଆସି ଏପଟ ପାଖରେ ପହଞ୍ଚି ଯାଇଛୁ। ସେ ଚାଲନ୍ତୁ ଏବେ ଯିବା ଭିତରକୁ ଦେଖିବା। ଆପଣଙ୍କୁ ସେପଟ ପାଖଠାରୁ ଏପଟ ପାଖରେ ଅଧିକ ମାତ୍ରାରେ କୁମ୍ଭୀର, ହରିଣ, ବିଭିନ୍ନ ପ୍ରକାର ପକ୍ଷୀ, ଗୋଧି ଇତ୍ୟାଦି ବହୁତ ମାତ୍ରାରେ ଏପଟେ ଦେଖିବାକୁ ମିଳିବ। ନା ଖରାବେଳିଆ 12 ଗୋଟେ ବାଜିଲା, ପଳେଇ ଆସ। ଦେଖନ୍ତୁ ହେଉଛି ଲାଇବ୍ରେରୀ, ଲାଇବ୍ରେରୀ ତ ଚାଲନ୍ତୁ ଭାଇ ଆପଣମାନଙ୍କୁ ମୁଁ ଏବେ କୁମ୍ଭୀର ଦେଖାଉଛି, ଚାଲନ୍ତୁ ଦେଖିବେ। ଦେଖିପାରୁଥିବେ ଏଠି ମଧ୍ୟ କେତେ ହରିଣ ସବୁ ଅଛନ୍ତି, 8-10 ହରିଣ ବୋଧେ। ଦେଖନ୍ତୁ ପଳେଇଗଲେ, ଆମକୁ ଦେଖି ପଳେଇଗଲେ।
ଏଇଟା କାଟା ମାର ଅନଲାଇନ୍ରେ ମଗେଇଛି ତ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଫରେଷ୍ଟ ଅଫିସରଙ୍କ ରେଷ୍ଟ ହାଉସ୍ ମୁଁ ଆପଣଙ୍କୁ କହିଥିଲି ନା ସେପଟ ପାଖଠାରୁ ଏପଟ ପାଖରେ ବହୁତ ମାତ୍ରାରେ ହରିଣ କୁମ୍ଭୀର ଦେଖିବାକୁ ମିଳିବ ଦେଖନ୍ତୁ ବର୍ଷା ହେଇଛି ନା ପାଣି ଗୋଳିଆ ହେଇ ସେଥିପାଇଁ ସେ ଆଉ ଉପରକୁ ଉଠିନାହାନ୍ତି ଏ ଦେଖନ୍ତୁ ଏଇ ହନୁ ନାଲି ହନୁ